नमस्कार आमर स्वतंत्र कार्यक्रम महिला रथर आउ एक अध्याय को आपण मानक स्वागत करुच्छी मुझ जागृति महांती महिला पुलापुला प्रतिश्रुति विभिन्न दल करुछंती राज्य चलैबा को प्रस्तुति महिला डेस्क खोलिब कांग्रेस सुभद्रा समृद्धि योजना ने बीजेपी रो प्रचार जमुछि बेस पुणी बीजेडी कहुछि मागणा शिक्षा देबो केजी रूपीजी ए समय रे नेतांकर निद कुआडे गलाणी हजि हेले गत थरर इस्तहार एथर भी मने अछि आज महिला भोटर ही देबे जवाब किए केते देइछि आउ किए केते पाइछि तबे दर्शक बंधु मोर ए जो आरंभ रु ही आपण माने जानी जाइथिबे जे आज निर्वाचन इस्तहार को आम फोकस करिया पई जाउछु निर्वाचन रो जो परिवेश रही ता तो सरगरम रही ता सहित विभिन्न नेता एबे पुला पुला प्रतिश्रुति देउछन्ती तबे गत थर किए केते पालन करिछि महिला को अग्राधिकार दिया जाइथिला ना नाही एवं एथर केमिति प्रस्तुति करा जाइछि एवं महिला माने हाकु ग्रहण करुछन्ती ना नाही एमिति अनेक गुडा प्रश्न अछि सही सहित आज आम पहुँची जाइछु आसी नयागढ़ रे एवं नयागढ़ रे मंच प्रस्तुत अछि दर्शक प्रस्तुत अच्छा एवं आम सहित जो मैंने अतिथि से प्रस्तुत अच्छा आम कार्यक्रम विशेषत्व पुणी थे आम आपको कही रखु मंच में दर्शक भी महिला अतिथि भी महिला और माध्यम साज भी मु तेज कि प्रश्न भी दर्शक करेंगे आसतु जाना से कौन कहते कि पूर्व आम अतिथि परिचय बर्तमान मुझेदेपी चाहिए आम सहित अच्छा बीजेडी नेत्री मालती गुरु अच्छा कांग्रेस नेत्री अच्छा विनोदिनी महांती एवं संयुक्ता पढ़िहारी अच्छा समाजसेवी आपण समस्त को स्वागत करने चाहिए कार्यक्रम तो आरंभ करवा कि आज दर्शक मानक आरंभ करने चाहिए पुला पुला प्रतिश्रुति सबुथर दि जाऊन करमर बीजेडी सरकार माननीय मुख्यमंत्री श्रीजुक्त नवीन पटनायक सब ओडिशार उन्नति पथरे आगे नहीं से सबु कार्य सफलता हासिल कर तेणु जनसाधारण माने तांका परे बहुत खुशी तो आपन को विश्वास अछि जे सी आपन को प्रतिश्रुति पूरा करछन्थि आउ किछ महिला अछन्थि तांका पा खुजबा कहिबा आउ करबा भितरे बहुत फरक रहै छि आज दुनिया रे भी नारी सुरक्षित नाही झियो माने भी सुरक्षित नाहंती से जिए भी हंतु को किए भी सरकार रहु काई 19 वर्ष रे कोन हे छि विकास आउ नारी मानकर कौन सुरक्षित आम तो आज पर्यटन जापार अच्छा जी भी सरकार को केंद्र सरकार कहतु राज्य सरकार कहतु जहाँ प्रतिश्रुति दे मैडम पालन कर निश्चित पालन करदी आम स्त्री लोक मानक उच्च आसन केवल बीजेडी सरकार ही बसे प्रार्थी तुमको दरकार प्रार्थी सेमती है दरकार जमीक नयागढ़ में आम देखा जाऊे कि भ्रूण हत्या 2008 जमी होता तार मात्रा एवं बहुत कमी जाइए 2008 पूर्व देखा गले जमीक आमर झांसी जाऊ नयागढ़ रु अधिक रु अधिक झील पा मानते झांसी पठा जाता जमीक तार मात्रा आज लोप पाई जोटार कि मानने कार्य करने जड़े कि किसी भल कम कर सी आज जमी आम आसिक बसीचु राति जत किसी असुविधा ना आम आसिक बसीचु सेमती हवा दरकार प्रति जन अच्छा लोकों सहित मिशुवे लोकों पर कम करेंगे झील जन एक कहले तेज आउ जन आसतु उत्तर ना एवं टेक्नो सावी होती लोक युवक आसूँ नुआ पीढ़ी आसूँ केमी भोटर प्रिफर करें आपण महिला हिसाब से कौन समस्या रही है आप क्या भोट देवे जे महिला कौ समस्या को गुरुत्व दौथे मो हिसाब से जो जो सरकार आमपाई कम करेंगे जी कि मानते एमती कौ पर्टिकुलर सरकार नुह जे आम आपको भोट देवे जी आमपाई कम करें भोट देवु अच्छा सरकार पक्ष मैरेज किट रही विभिन्न राजनैतिक दल मैरेज किट पर प्रतिश्रुति से गोटे कथा भी कहते छात्री मानक मगणारे पाठ पढ़ा आप लगुच ताद्वारा आपंकर उन्नति हे और भविष्य भल हम छात्री हाँ भल हो पाए तो मुझे नयगढ़ हिसाब से कहे नयगढ़ चाइल्ड मैरेज केस कमुनि प्रति मसमी नयगढ़ जिले में 5 रु अधिक कि 10 हो केस कि चाइल्ड मैरेज केस कमुनि कन्या भ्रूण हत्या कमुनि रेप केस भी तथा आसूरी रेप केस भी कमी आसतु बर्तमान मुझे चाहिए आम सहित अतिथि मैंने मंच पर उपस्थित अच्छा प्रतिक्रिया मुझे नापी चाहिए बर्तमान जावाई चाहिए आम सहित कांग्रेस रु अच्छा बर्तमान आज्ञा विनोदिनी मैडम अच्छा जावाप चाहिए जे गोटे राहुल गांधी वर्तमान गोटे मैरिज किट कथा कहते सहायता मिले मैनिफेस्टो लिखाई है कितने पैसा से नहीं किसी क्लीयर कट सूचना मिलना तार भितर जो देखा बीजेडी 25,000 दौर आपड़ कौटी ना कौटी पचर पड़गले कि प्रतिश्रुति को नहीं ना केन्द्र सरकार ये जो उपा सरकार देश में हो राज्य हो सर्वभारतीय स्तर में हो सी जिते प्रतिश्रुति दिए पालन करे आज एबे जो मैडम जने कहते आम बसीचु आज उच्च आसन
ବିଜେଡ଼ି ସରକାର ପାଇଁ, କିନ୍ତୁ ଉଚ୍ଚ ଆସନ ଯଦି ଦେଇଛି ତାହେଲେ କଂଗ୍ରେସ ସରକାର ଦେଇଛି। ଆଜି ପ୍ରଥମ ରାଷ୍ଟ୍ରପତି କୁହନ୍ତୁ, ପ୍ରଥମ ମୁଖ୍ୟମନ୍ତ୍ରୀ କୁହନ୍ତୁ, ମହିଳା ପ୍ରାର୍ଥୀ କିଏ ଦେଇଥିଲା? ଉପା ସରକାର କେବେ କଥାରେ ବିଶ୍ୱାସ କରେ ନା କାମରେ ବିଶ୍ୱାସ କରେ। ଆପଣ ଦେଖିଛନ୍ତି ଆ ପୂର୍ବରୁ ରାହୁଲ ଗାନ୍ଧୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କୃଷି ଋଣ ଛାଡ଼ ଉପରେ ହେଉ, ଯେକୌଣସି ସ୍କିମ୍ କହିଥିଲେ, ସିଏ କହିଥିଲେ 10 ଦିନ, କିନ୍ତୁ 3 ଦିନ ଭିତରେ ପାଳନ କରିଥିଲେ। ତା'ର ଉଦାହରଣ ଅଛି। ଖାଲି ଯେ ଆମେ ଗୋଟେ ସରକାରରେ ଅଛେ ତାକୁ ଆମେ କହିବା ଯେ ସିଏ ଆମର, ମୁଁ ସରକାରରେ ଅଛି ମୁଁ କଂଗ୍ରେସ ପାଇଁ କହୁଛି, ସେମାନେ ବିଜେଡ଼ିରେ ଅଛନ୍ତି ବିଜେଡ଼ି ପାଇଁ କହିବେ, କିନ୍ତୁ ପ୍ରକୃତ ଆମେ ଜାଣୁଛେ କ'ଣ, ଲୋକମାନଙ୍କ ପାଖରେ ଆମେ ପହଞ୍ଚାଉଛେ କ'ଣ? ଆଜି ରାସ୍ତାରେ ଗୋଟେ 4 ବର୍ଷର ଝିଅ ସୁରକ୍ଷିତ ଭାବରେ ଯାଇପାରୁଛୁ କି? କଂଗ୍ରେସ ମହିଳାଙ୍କୁ ସମ୍ମାନ ଦେଇଛି ଏବଂ ନେତା ଆଣୁଛି, ତାର ଭିତରେ ଆପଣଙ୍କର ମ୍ୟାନିଫେଷ୍ଟୋରେ ଆଉ ଗୋଟେ ଜିନିଷ ଲେଖା ଅଛି, 33% ସଂରକ୍ଷଣ କଥା ଆପଣମାନେ ବି ଉଠାଇଛନ୍ତି ମହିଳାଙ୍କୁ, ଉଭୟ ଲୋକସଭା ଓ ବିଧାନସଭାରେ। ଆଜ୍ଞା, ଆପଣଙ୍କ ଦଳ ତ ମହିଳାଙ୍କୁ ବାଛି ପାରୁନି, ତାଙ୍କ ଭିତରେ କନ୍ଦଳ ରହିଛି, ସେମାନେ ତ କହୁଛନ୍ତି ଆମକୁ ଟିକେଟ ହଁ କହିକିରି ଆମକୁ ପ୍ରତାରଣା କରାଯାଇଛି। ଦଳୀୟ ନେତା ଯଦି ଏ କଥା କହିବେ, ମାନେ ଏଇଟା କେଉଁ ଭଳିଆ ନୀତି? ଶୁଣନ୍ତୁ, ସବୁ ଘରେ ଗୋଟେ କଥାରେ ଅଛି, 2 କଷା ବାସନ ରହିଲେ ସାଉଣ୍ଡ ହୁଏ। ତେଣୁ ଏଇଟା ଗୋଟେ ଏତେ ବଡ଼ ବିଶାଳ ଦଳ, ଏତେ ସାଉଣ୍ଡ ବୋଧେ ଅନ୍ୟ କେଉଁ ଦଳରେ ହୁଏନି। ନାଇଁ, ହେଉଛି, ଆପଣ ଦେଖୁଛନ୍ତି, ଆପଣ ମିଡ଼ିଆବାଲା ଦେଖୁଛନ୍ତି, ବିଜେଡ଼ିରୁ ଡେଉଁଛନ୍ତି, ବିଜେପିକି ଡେଉଁଛନ୍ତି, କଂଗ୍ରେସରୁ, ଏ ଯେଉଁ କନ୍ଦଳ ସବୁ ଦଳରେ ଅଛି, ସବୁ ପରିବାରରେ ଅଛି, ସବୁ ଗାଁରେ ଅଛି। କନ୍ଦଳ ନାହିଁ ବୋଲି ଆମେ କହିପାରିବାନି, ଖାଲି କଂଗ୍ରେସ ଦଳରେ ଅଛି, ଆଉ କେଉଁ ଦଳରେ ନାହିଁ, ଅଛି। କିନ୍ତୁ ଆପଣ କହୁଛନ୍ତି ମହିଳାମାନଙ୍କୁ ଦେଇପାରିଲେନି, ନେତୃତ୍ୱ ଦେଇପାରିଲେନି, ସେ ବାଛି ପାରିଲେନି, କେଉଁଠି ନା କେଉଁଠି ମୁଁ ନିଶ୍ଚୟ ମୁଁ ବି ନିଜେ ଅନୁଭବ କରୁଛି। ସେମାନେ ଏଇ ଆଲିଗେସନ୍ ବି ଆଣିଛନ୍ତି ଯେ କିଣା ବିକା ହେଇଛି ଟିକେଟ, ଏବଂ ଗତ ଥର ମହିଳା ରଥ ମଞ୍ଚ ଉପରେ ଯିଏ ଥିଲେ ଅତିଥି, ସିଏ ବି କହିଛନ୍ତି ଯେ ଦଳକୁ ନୁହେଁ, ଯେଉଁମାନେ ଦଳପତି ତାଙ୍କ ପ୍ରତି ଆନୁଗତ୍ୟଟା ବେଶୀ ଦରକାର। ନା, ସେମିତି ନୁହେଁ, ସିଏ ଯଦି ସେମିତି ଦଳକୁ ଭଲ ପାଉଥିଲେ, ଦଳପତିଙ୍କ ପ୍ରତି ତାଙ୍କର ସମ୍ମାନ ଥିଲା, ଦଳକୁ ସମ୍ମାନ ଥିଲା, ତାହେଲେ ସିଏ ରାତି ପାହିଲା ବେଳକୁ କାହିଁକି ଅଲଗା ଦଳକୁ ଚାଲିଗଲେ? ଆମେ ତ ଟିକେଟ୍ ପାଇନୁ, ଆମେ ବି 5 ବର୍ଷ କାମ କରିଥିଲୁ, ଆମେ ବି ସେଇ ଦଳରେ ଅଛୁ। କିନ୍ତୁ ଯିଏ ଦଳକୁ ଭଲ ପାଉଥିବ, ସିଏ କେବେ ରାତି ପାହିଲା ବେଳକୁ ଆଉ ଗୋଟେ ଦଳକୁ ନିଜର ସ୍ୱାର୍ଥ ପାଇଁ ଯାଇପାରିବନି, ସେଗୁଡ଼ା ଖାଲି ଫମ୍ପା ଆବାଜ, କିଛି ନୁହଁ। ଆଚ୍ଛା, ଦେଖିବା କେବେ ବିଶ୍ୱାସ। ଆଚ୍ଛା, ଦେଖିବା କଂଗ୍ରେସରେ ମହିଳାଙ୍କର ସଂଖ୍ୟା, ପ୍ରାର୍ଥୀଙ୍କର ସଂଖ୍ୟା ଆଗକୁ କେତେ ବଢ଼ୁଛି। ଆମେ ବର୍ତ୍ତମାନ ମୁଁ ଯିବା ପାଇଁ ଚାହିଁବି, ଆମ ସହିତ ଅଛନ୍ତି ମାଳତୀ ମ୍ୟାଡ଼ାମ୍, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ମ୍ୟାଡ଼ାମ୍, ଆପଣ ଗୋଟେ KG PG କଥା କହିଛନ୍ତି, ଛାତ୍ରୀଙ୍କୁ ଆପଣ ପାଠପଢ଼ା ମାଗଣାରେ ଦେବେ, ତା ସହିତ ଅନେକ ଗୁଡ଼ାଏ ପ୍ରତିଶ୍ରୁତି ଦେଇଛନ୍ତି, ବାହାଘର ସହାୟତା ଠାରୁ ଆରମ୍ଭ କରି ବହୁତ କିଛି, ବହୁତ ଭଲ କଥା। କିନ୍ତୁ ତାରି ଭିତରେ ସୁରକ୍ଷାକୁ ନେଇକରି ଏମିତି କିଛି ବଡ଼ ଘୋଷଣା ଆପଣଙ୍କ ପକ୍ଷରୁ ହେଇନାହିଁ। ଇଣ୍ଡିଆରେ ଟପ୍ 5ରେ ଅଛି ନାରୀ ନିର୍ଯାତନାରେ ଓଡ଼ିଶା, ଏଇଟା ଗୋଟେ ଇମେଜ୍ ଖରାପ କରୁନି? ନାରୀ ନିର୍ଯାତନା ଉପରେ ଆପଣ କହୁଛନ୍ତି, କିନ୍ତୁ ପ୍ରକୃତରେ BJD ସରକାର ନାରୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ହିଁ କରିଛି। 33% ଲୋକସଭାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, 33% ଲୋକସଭାରେ ଆପଣମାନେ ପ୍ରମାଣ ସ୍ୱରୂପ 7 ଜଣ ମହିଳାଙ୍କୁ ସ୍ଥାନ ଦେଇଛନ୍ତି। ବିଧାନସଭାରେ ଦେଲେନି, ଏତେ ଯଦି ପ୍ରାଧାନ୍ୟତା ଥିଲା ବିଧାନସଭାରେ ତ ପାଇଛନ୍ତି ନା ନାରୀମାନେ? କେତେ ପାଇଛନ୍ତି? ତଥାପି ନାରୀମାନଙ୍କର 16ରୁ 17, ଗତଥର 15ରୁ 14 ଥିଲା, ତଥାପି ପାଇଛନ୍ତି। ତେଣୁ ଯେହେତୁ ଆପଣ ଜାଣିଛନ୍ତି ଭଲରେ, 33% ସଂରକ୍ଷଣ ପାଇଁ ଦିଲ୍ଲୀରେ ଲୋକସଭାରେ ମଧ୍ୟ ତାକୁ ପ୍ରସ୍ତାବ ଆଗତ କରିଥିଲେ, ସେଇଟା ସେଆଡ଼ୁ ଆପ୍ରୁଭ୍ ହୋଇପାରିନାହିଁ। ତଥାପି ଆମର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତା କରନ୍ତି, ସେଥିପାଇଁ ଲୋକସଭାରେ ସେ 33% ସ୍ଥାନ ଦେଇଛନ୍ତି, ନାରୀମାନଙ୍କୁ ଦେଇଛନ୍ତି। ଉଦାହରଣ ସ୍ୱରୂପ ମୁଖ୍ୟମନ୍ତ୍ରୀ ଦର୍ଶାଇ ଦେଇଛନ୍ତି ଯେ କିଭଳି ଭାବରେ ଗୋଟେ ସାଧାରଣ ମହିଳାକୁ ଆସ୍କାରେ ଲୋକସଭା ପ୍ରାର୍ଥୀ ପାଇଁ ପ୍ରମିଳା ବିଶୋଇଙ୍କୁ, ଗୋଟେ ସାଧାରଣ ମହିଳା, ତାଙ୍କୁ ମଧ୍ୟ ସେ ପଲ୍ଲୀରୁ ଦିଲ୍ଲୀରେ ସ୍ଥାନ ଦେବା, ଦିଲ୍ଲୀରେ ଯାଇକରି ପ୍ରମିଳା ବିଷୟ ଲୋକଙ୍କର ଅସୁବିଧା କଥା, ଷ୍ଟାଟିଷ୍ଟିକ୍ସ କଥା ରଖିପାରିବେ ତ? ଆଶା ଆପଣଙ୍କର ଅଛି? ଆମର ଅଛି, କାରଣ ଗୋଟେ ମହିଳା ଯଦି 10,000 ଗ୍ରୁପ୍ କରିକି ଏତେ ମହିଳାମାନଙ୍କୁ ନିଜ ଗୋଡ଼ରେ ଠିଆ କରିପାରିଛି, ସ୍ୱାବଲମ୍ବନଶୀଳ କରିପାରିଛି, ତାହେଲେ ସେ କାହିଁକି ମହିଳାମାନଙ୍କର କଥା ସେ ଦିଲ୍ଲୀ ଦରବାରରେ ନ ଉଠାଇ ପାରିବେ? ତାଙ୍କ ଭାଷା ଆଜିକାଲି ସବୁଠି ତ ନିଜ ଭାଷା ପ୍ରୟୋଗ ହେଲା। ଠିକ୍ ଅଛି ମ୍ୟାଡ଼ାମ୍, ବର୍ତ୍ତମାନ ଆମେ ପୁଣି ଥରେ ଟିକେ ନିର୍ବାଚନ ଇସ୍ତାହାରକୁ ଫେରି ଆସିବା। ଯେଉଁ ସୁରକ୍ଷା କଥା ଆମେ କହୁଥିଲେ, ବିଭିନ୍ନ ଜିଲ୍ଲାରେ ଥାନାଗୁଡ଼ିକରେ ମହିଳା ଶିଶୁ ଡେସ୍କ ଅଛି, କିନ୍ତୁ ଠିକ୍ ସେ କାମ କରୁନାହିଁ, ଫାକଲ୍ଟି ନାହାନ୍ତି, ଏବଂ ଟୁ ବି ଏକ୍ଜାକ୍ଟ 10,000ରୁ କମ୍ ମାନେ ଖାଲି ପଡ଼ିଛି ପଦବୀ, କେବଳ ପୋଲିସ ପଦବୀ ଖାଲି ପଡ଼ିଛି। ଏଇଟା ଗୋଟେ ନାରୀ ହିସାବରେ ଆପଣଙ୍କୁ ବି କଷ୍ଟ ଦେଉଥିବ, ନେତ୍ରୀ ପଛ କଥା ଅଛନ୍ତି, ସେ ମୁଁ ଭାବୁଛି ସେମିତି ଅସୁବିଧା ଆମମାନଙ୍କର ନାହିଁ। ସେ 10,000 ପୋଲିସ ପଦବୀ ଖାଲି ପଡ଼ିଛି, ପୋଲିସ ପଦବୀ ଖାଲି ପଡ଼ିଛି, ସେଇଟା ପୁଣି ପୂରଣ ହେବ? ଆସ୍ତେ ଆସ୍ତେ ସବୁ ପୂରଣ ହେବ, ପୂରଣ ହେଉଛି, ପୂରଣ ହେବ ମଧ୍ୟ। ଆଚ୍ଛା, ଆଉ ସେମିତି ଅସୁବିଧା ଆମେ ଫିଲ୍ କରୁନୁ, ତେଣୁ ଆମେ ମହିଳାମାନଙ୍କୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ସମ୍ମାନ ଦେଇଛନ୍ତି, ବହୁତ ନିଜ ଗୋଡ଼ରେ ଠିଆ କରିଛନ୍ତି, ଏବଂ
ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନଙ୍କୁ ସ୍ୱାବଲମ୍ବନ କରିଛନ୍ତି। ଆଜି ଦେଖନ୍ତୁ ମିଶନ ଶକ୍ତି ମାଧ୍ୟମରେ ଗାଁ ଗାଁରେ ସାଧାରଣ ମହିଳାମାନେ କିଭଳି ଭାବରେ ଗ୍ରୁପ୍ କରିକି ନିଜେ କିଛି କାର୍ଯ୍ୟ କରିକି ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ସେମାନେ ସକ୍ଷମ ହୋଇପାରିଛନ୍ତି ନିଜ ପରିବାର। ନିହାତି ଭାବରେ ଏଇଠି ମ୍ୟାଡ଼ାମ ଆପଣମାନଙ୍କୁ ଗୋଟେ କଥା, ମିଶନ ଶକ୍ତି କଥା କହୁଥିଲେ, ଦେଖନ୍ତୁ ମିଶନ ଶକ୍ତି SHG ଗ୍ରୁପ୍ ଭର୍ସେସ୍ ଉଜ୍ଜଳା ଯୋଜନା କଥା ସବୁବେଳେ ଆସେ ଏବଂ BJP ନେତ୍ରୀଙ୍କୁ ଆମେ ଆଜି ଅନୁରୋଧ କରିଥିଲୁ ଆମ ମଞ୍ଚ ଉପରେ ଉପସ୍ଥିତ ହେବା ପାଇଁ, କିନ୍ତୁ ସେ ଆସିପାରି ନାହାନ୍ତି। ବାରମ୍ବାର ଆମେ ଯୋଗାଯୋଗ କଲୁ କିନ୍ତୁ ସେ ଆସିଲେ ନାହିଁ। ତେବେ ଆସନ୍ତୁ ବର୍ତ୍ତମାନ ଆମେ ଯିବା ସିଧାସଳଖ ସଂଯୁକ୍ତ ପଡ଼ିଆରୀ ଆମ ସହିତ ଅଛନ୍ତି ସମାଜସେବୀ, ତାଙ୍କର ପ୍ରତିକ୍ରିୟା ନେବା ଏବଂ ଗ୍ରାଉଣ୍ଡ ରିଆଲିଟି ନୟାଗଡ଼ରେ କ'ଣ ସେ ନେଇ ଜାଣିବା। ମ୍ୟାଡ଼ାମ ଅନେଷ୍ଟଲି ଉତ୍ତର ଦେବେ, ବିଭିନ୍ନ ରାଜନୈତିକ ଦଳ ଯେଉଁ ପ୍ରତିଶ୍ରୁତି ଦିଅନ୍ତି, ନିର୍ବାଚନୀ ଇସ୍ତାହାର ରଖନ୍ତି ଆପଣଙ୍କ ସାମ୍ନାରେ, ତାହା ପୁରା ହେଲା ଭଳି ଆପଣଙ୍କୁ ଲାଗେ ଏତେ ଦିନରୁ ଦେଖୁଛନ୍ତି? ଆକ୍ଚୁଆଲି କହିବାକୁ ଗଲେ ନିର୍ବାଚନ ଯେତେବେଳେ ଆସେ ସେତେବେଳେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ସେତେବେଳେ ଆକ୍ଟିଭ୍ ହୁଅନ୍ତି, କିନ୍ତୁ ଯଦି ବର୍ଷ ସାରା ସେଇ କାମଟାକୁ ଆକ୍ଟିଭ୍ ଡେସ୍ରେ କରନ୍ତେ ତାହେଲେ ଆଜି ଲୋକମାନଙ୍କ କ୍ଷେତ୍ରରେ ଏସବୁ ଅସୁବିଧା ହୁଅନ୍ତା ନାହିଁ। ଆଉ ଲୋକମାନଙ୍କୁ ମୋର ଅନୁରୋଧ ଯେ ଆସନ୍ତା ଭୋଟ୍ରେ ଯେଉଁମାନେ ବି ଭଲ କାମ କରିଛନ୍ତି ଆପଣମାନଙ୍କ ପାଇଁ, ଖାସ କରି ମହିଳାମାନଙ୍କୁ କହିବି କି ଯେଉଁମାନେ ଆପଣମାନଙ୍କ ପାଇଁ ଭଲ କାମ କରିଛନ୍ତି ସେଇମାନଙ୍କୁ ଆପଣ ଭୋଟ୍ ଦିଅନ୍ତୁ ଏବଂ ଆଉ ଥରେ ସରକାରକୁ ଗଢ଼ିବା ପାଇଁ ସୁଯୋଗ ଦିଅନ୍ତୁ। ଏଇଠି ଆଉ ଗୋଟେ ଜିନିଷ ଆସୁଛି ଯେ ବିଭିନ୍ନ ପ୍ରକାର ସହାୟତା ଘୋଷଣା କରାଯାଉଛି, ମ୍ୟାରେଜ୍ କିଟ୍ କୁହାଯାଉଛି, ମହିଳାଙ୍କୁ ସ୍କୁଟି କଥା ଆସୁଛି, ଛାତ୍ରୀଙ୍କୁ ପାଠପଢ଼ା କଥା ଆସୁଛି, ୟାଦ୍ୱାରା ଗରିବ ପିଲାଙ୍କର ସତରେ ଉନ୍ନତି ହେବ? ମ୍ୟାରେଜ୍ କିଟ୍ କଥା ଦେଖନ୍ତୁ ବା ସ୍କୁଟି କଥା ଦେଖନ୍ତୁ, ନା ଏଇଟା କେବଳ ଗୋଟେ ସାମୂହିକ ଭାବରେ ଲୋକଙ୍କୁ ଆକର୍ଷିତ କରିବା ପାଇଁ? କିଛି ମାତ୍ରାରେ ତ ହେଉଛି, ଉପକାର ହେଉଛି, କିନ୍ତୁ ପ୍ରଥମ କଥା ତାଙ୍କୁ ସଚେତନ କରାଯାଉ, ସେମାନେ କେମିତି ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ। ଖାଲି ସବୁକିଛି ଦେଇଦେଲେ ଜଣେ ସଚେତନ ହେଇଯିବ ଆଉ ଆଗକୁ ବଢ଼ିଯିବ ସେଟା ଠିକ୍ ନୁହେଁ। ଦିଅନ୍ତୁ ସବୁକିଛି, କିନ୍ତୁ ପ୍ରଥମେ ସେମାନଙ୍କୁ ସଚେତନ କରନ୍ତୁ ଆଉ କିଛି ଗୋଟେ ଏମିତି ବୃତ୍ତି କରନ୍ତୁ ଯେ ସେମାନେ ଆଗେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ, ତାପରେ ଏସବୁ ଜିନିଷ ଦେଲେ ଶୋଭା ପାଇବ। ଖାଲି ଇଲେକ୍ସନ୍ ଆସିଲେ ଏରା ସବୁ କଲେ ଏରା ଠିକ୍ ନୁହେଁ। ଆପଣ ଆଉ ଗୋଟେ ଜିନିଷ ପଚାରିବା ପାଇଁ ଚାହିଁବି ଯେ ଯେତିକି ଯୋଜନା କରିଛନ୍ତି ବିଭିନ୍ନ ରାଜନୈତିକ ଦଳ, ତା ଉପରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଆବଶ୍ୟକତା ରହିଛି, ତାରି ଭିତରେ ଫଣ୍ଡ କେଉଁଠୁ ଆସିବ? ବର୍ତ୍ତମାନ 1,00,000 କୋଟି ଋଣ ବୁଝ ଭିତରେ ଏମିତି ବି ଓଡ଼ିଶା ବୁଡ଼ିକିରି ରହିଛି, ସେଇଟା ତ ସିଏ ଯେଉଁ ଲାଗୁ ସଫଳ ହେବ ସେତିକି ପଇସା ସାଙ୍କ୍ସନ୍ ହେବ, ଲୋକ ପାଇବେ ନା ଏଇଟା କେବଳ ଗୋଟେ ରହିଯିବ କାଗଜ କଲମରେ? ମୁଁ ତ ବାରମ୍ବାର ସେଇ କଥା କହୁଛି, ଇଲେକ୍ସନ୍ ଆସିଲେ ନେତାମାନେ ମନ୍ତ୍ରୀମାନେ ଆସିକି ଆକ୍ଟିଭ୍ ହୁଅନ୍ତି, ସେମାନେ ଜାଣିଥିବେ କେଉଁଠି ଆଣିକି ପଇସା ଦେଉଛନ୍ତି, କିନ୍ତୁ ସେଇ ପଇସାଟାକୁ ଇଲେକ୍ସନ୍ ପରେ ଲୋକମାନଙ୍କ ତଣ୍ଟି ଚିପିକି ନେଉଛନ୍ତି। ତେଣୁ ଲୋକମାନେ ଜାଣିଛନ୍ତି ସେ କେମିତି ସରକାର ଚାହୁଁଛନ୍ତି ଆଉ କେଉଁ ସରକାର ସେମାନଙ୍କ ପାଇଁ କାମ କରିପାରିବ। ତେବେ ଲୋକଙ୍କୁ କେମିତିଆ ସରକାର ଦରକାର, ବିଶେଷ ଭାବରେ ମହିଳାଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଉଛି ତା ପାଳନ ହେଉଛି ନା ନାହିଁ, ମହିଳାଙ୍କୁ କେତେ ଗୁରୁତ୍ୱର ସହିତ ନେଉଛନ୍ତି ରାଜନୈତିକ ଦଳ, ଏସବୁକୁ ନେଇ ଆଗକୁ ବି ଆଲୋଚନା ଜାରି ରହିବ। ପୁଣି ଥରେ ମହିଳା ରଥକୁ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଦର୍ଶକ ବନ୍ଧୁ ମୁଁ ଆପଣଙ୍କୁ କହିଛି ଯେ ଆଜି ଆମେ ଆସି ନୟାଗଡ଼ରେ ପହଞ୍ଚି ଯାଇଛୁ ଏବଂ ସ୍ଥାନୀୟ ସମସ୍ୟା କ'ଣ ରହିଛି, ଲୋକ କେତେ ଉପକାର ପାଇଛନ୍ତି ବିଭିନ୍ନ ରାଜନୈତିକ ଦଳ ଦ୍ୱାରା, ଯେଉଁମାନେ ପ୍ରତିଶ୍ରୁତି ଦେଇଥିଲେ କେତେ ପାଳନ କରୁଛନ୍ତି, ସେ ନେଇ ଆସନ୍ତୁ ଆଉ କିଛି ଉତ୍ତର ନେବା। ଆମ ସହିତ କିଛି ଦର୍ଶକ ଅଛନ୍ତି, ସେମାନେ କ'ଣ କରୁଛନ୍ତି ଆସନ୍ତୁ ଜାଣିବା ତାଙ୍କଠାରୁ। ମ୍ୟାଡ଼ାମ ଏଇଠି ଯଦି ଦେଖିବା ବାଲ୍ୟ ବିବାହ ଉପରେ ଆଜି ଯାଏ ଲୋକ ଲାଗି ପାରିଲାନି, ସବୁବେଳେ ଆମେ ନ୍ୟୁଜ୍ରେ ଦେଖାଉଛୁ, ଏଇଟା ଆପଣଙ୍କର ଗୋଟେ ଉଦ୍ବେଗ ବଢ଼ଉନି କି? ବାଲ୍ୟ ବିବାହ ଉଦ୍ବେଗ ବଢ଼ୁଛି ସେଇଟା ତ ଠିକ୍ ନୁହଁ। ନୟାଗଡ଼ରେ ଆପଣଙ୍କର ପ୍ରମୁଖ ସମସ୍ୟା କ'ଣ ରହିଛି ମହିଳା ହିସାବରେ? ମହିଳା ସମସ୍ୟା ସମସ୍ତେ ଘରୋଇ ସ୍ତ୍ରୀ ଲୋକ ସମସ୍ୟା କ'ଣ ରାଲିରେ ଖାଲି ଖଟା ଯାଉଛି କ'ଣ ନା, ଆମେ ଲୋଭର ଦେଖାଇ ଦେଉଛନ୍ତି ମହିଳାମାନଙ୍କୁ, ଏତିକି SHG ଗ୍ରୁପ୍ ଏତିକି ଟଙ୍କା ସାଙ୍କ୍ସନ୍ ହେଉଛି, ଏତିକି ହେଉଛି, ଖାଲି ରାଲିରେ ଖାଲି ଖଟେଇବା ପାଇଁ। ଆଚ୍ଛା ନୟାଗଡ଼ ମାନେ ଆମକୁ ଆଉ ଗୋଟେ ବି ଜିନିଷ ବ୍ୟଥିତ ସବୁବେଳେ ଦର୍ଶବନ୍ଧୁ କରେ ଗଣମାଧ୍ୟମ ପ୍ରତିନିଧି ହିସାବରେ, ତାହେଲା କନ୍ୟା ଭ୍ରୂଣ ହତ୍ୟା ମାମଲା, ଏଇ ଜିନିଷ ଉପରେ କାହିଁକି ରୋକ ଲାଗିପାରୁନା? ୟା ଉପରେ ସରକାର, କେନ୍ଦ୍ର ସରକାର ହୁଅନ୍ତୁ ରାଜ୍ୟ ସରକାର ହୁଅନ୍ତୁ, ଆଉ ଟିକେ ସଚେତନ ହେବାର ଆବଶ୍ୟକତା ରହିଛି କି? ଯେଉଁଠି ସୁରକ୍ଷାର ପ୍ରତିଶ୍ରୁତି ସେମାନେ ଦେଉଛନ୍ତି, ନିଶ୍ଚୟ ରହିଛି ପ୍ରତିଶ୍ରୁତି ଯେଉଁ ଦେଉଛନ୍ତି ତାକୁ କାର୍ଯ୍ୟକାରୀ ହେବା ଦରକାର। ତାପରେ ଝିଅମାନେ ଆଶ୍ରମ ସ୍କୁଲରେ ସିଏ ବି ସୁରକ୍ଷିତ ରହିପାରୁନାହାନ୍ତି, ମାଆ ବନୁଛନ୍ତି, ଛାତ୍ରୀମାନେ ମାଆ ବନୁଛନ୍ତି, ସେ ପୁଣି ହଷ୍ଟେଲ ଭିତରେ, ୟାଠୁ ଭଳିକି ଲଜ୍ଜାର କଥା ଆଉ କ'ଣ ଅଛି ଆମ ପାଇଁ? ଏଇଟା ମାଳତୀ ମ୍ୟାଡ଼ାମ କିଛି ସମୟ ପୂର୍ବରୁ କହୁଥିଲେ ଯେ ଏଇଠି ଲୋକ ସୁରକ୍ଷିତ, କାହିଁ ଆମେ ବି ତ ନୟାଗଡ଼ ଜିଲ୍ଲାର, ଏଇଠି ତ ଆଏ ଦିନ ଡେଲି ହେଉଛି, ରାତି ସନ୍ଧ୍ୟା କୌଣସି ଝିଅ ତ ସୁରକ୍ଷିତ ନାହାନ୍ତି, କୌଣସି ମହିଳା ସୁରକ୍ଷିତ ନାହାନ୍ତି, ତାହେଲେ ଆମେ କେମିତି ଜାଣିବୁ ନୟାଗଡ଼ରେ ସୁରକ୍ଷିତ ଅଛନ୍ତି? ଏବେ କହୁଥିଲେ ଯେ ମା ବନୁଛନ୍ତି ଝିଅମାନେ କିନ୍ତୁ BJD ପିରିୟଡ଼ରେ, କିନ୍ତୁ କଂଗ୍ରେସ ପିରିୟଡ଼ରେ ନାରୀ ଧର୍ଷଣ ଚାଲିଥିଲା ନା ନାହିଁ? ଦଶପଲାରେ ବିଳାସିନୀ ଧର୍ଷଣ କେସ୍ ନିଜେ କହନ୍ତୁ, ଛବିରାଣୀ ହତ୍ୟାକାଣ୍ଡ ହେଇଥିଲା ସେଇ କଂଗ୍ରେସ ପିରିୟଡ଼ରେ, ତାହେଲେ ଏଇଟା ଖାଲି କ'ଣ ଆରୋପ ପ୍ରତ୍ୟାରୋପର ପର୍ବ ନା ସତରେ କାମ କରୁଛି ସରକାର? ମୁଁ କଂଗ୍ରେସରେ କୌଣସି ନେତା ବ୍ୟଭିଚାର କରିନାହାନ୍ତି ଏ କଥା ମୁଁ ଅସ୍ୱୀକାର କରୁନି, କିଏ କରିଥିବେ, ମଣିଷ ପ୍ରକୃତି, ଏଇଟା ଗୋଟେ ମଣିଷର ପ୍ରକୃତି, କାହିଁ ଅନ୍ୟ ଦଳ ସରକାରରେ ଥିଲେ ତାଙ୍କ ଦୋଷ, କିନ୍ତୁ ଆପଣ ଦଳ ଲୋକ କଲେ ପ୍ରକୃତି? ନାଇଁ ନାଇଁ ମୁଁ ଅନ୍ୟ ଦଳକୁ ବି କହୁଛି,
କଂଗ୍ରେସ ଦଳକୁ କହିଲେ ମୁଁ ମାନୁଛି, ମୁଁ ତାଙ୍କ ସାଙ୍ଗେ ଝଗଡ଼ା ଝାଟି କରୁନି, କିଛି କହୁନି, କିନ୍ତୁ ବର୍ତ୍ତମାନ ଯେଉଁ 19 ବର୍ଷ ଭିତରେ ଏଇ ଯେଉଁ ଇତିହାସ ସୃଷ୍ଟି କରିଛନ୍ତି, ସେଠି କୁନ୍ଦୁଲିରେ କୁହନ୍ତୁ, ଏଠି ବେବିନା ହତ୍ୟା କୁହନ୍ତୁ, ମୁଁ କହିସାରେ ଗୋଟେ ମିନିଟ୍ ମୁଁ କହୁଛି, ଆପଣ କହିଲାବେଳେ ମୁଁ କିଛି ଇଣ୍ଟରପ୍ରେଟ୍ କରୁନି, ମୋତେ କହିବାକୁ ଦିଅନ୍ତୁ। ବେବିନା ହତ୍ୟା କୁହନ୍ତୁ, କୁନ୍ଦୁଲିରେ କୁହନ୍ତୁ, ଯେତେ ଗୁଡ଼ିଏ ଗଣହତ୍ୟା ହେଲାଣି, ଛୁଆମାନଙ୍କୁ କରୁଛନ୍ତି, ପୁଣି ମାନେ ଏମିତି କରୁଛନ୍ତି, କଣ୍ଠରୋଧ କରୁଛନ୍ତି ଯେ ତାଙ୍କୁ ହାଇକୋର୍ଟ ଦେଲା, ତାକୁ ଏମାନେ ଲୁଚେଇକିରି ରଖିଲେ। ସେଠି ଯେଉଁ ଇତିଶ୍ରୀ ରହିଲା, ସେଠି କ'ଣ ହେଲା? ସେଠି ସରକାରଙ୍କର ଲୋକ ନଥିଲେ, ସେଥିରେ CRPF ଯବାନ କାହାର ଥିଲେ? ଆମର, କଂଗ୍ରେସ ସରକାରଙ୍କର। ସବୁଠି ମାନେ ନିର୍ବିଶେଷରେ, ଦଳମତ ନିର୍ବିଶେଷରେ ଏ କଥା ଗୋଟେ ବଡ଼ ମୁଦ୍ଦା ବନିବା କଥା, ମହିଳାଙ୍କର ସୁରକ୍ଷା, କାରଣ ସବୁ ଜାଗାରେ ଏମିତି ଉଦାହରଣ ଆସୁଛି ଯାହାକୁ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ଆଉ ଗୋଟେ ବଡ଼ ଜିନିଷ ଆମେ ଯଦି ଦେଖିବା, ନୟାଗଡ଼ରେ ମଦକୁ ନେଇ ବହୁତ ସମୟରେ ହିଂସା ଦେଖିବାକୁ ମିଳେ, ଏବଂ ମହିଳା ଅତ୍ୟାଚାର ଗୋଟେ ବଡ଼ କାରଣ। ଏଇଟା ମହିଳା ହିସାବରେ ଲାଗୁନି ଯେ ସବୁ ରାଜନୈତିକ ଦଳ ମଦ ବନ୍ଦକୁ ନେଇକରି ବି କିଛି ତାଙ୍କର ପ୍ରତିଶ୍ରୁତିରେ କହିବା କଥା ବା କିଛି ସେମାନେ କରିବା କଥା? ନିଶ୍ଚିତ ନିଶ୍ଚିତ କରିବା ଦରକାର। ବିଭିନ୍ନ ରାଜନୈତିକ ଦଳ ଏକତ୍ରିତ ହୋଇ ଆମର ମଦ ଗୁଡ଼ାକୁ ନିହାତି ରୋକ ଲଗାଇବା ଦରକାର, ଯାହାଦ୍ୱାରା କି ପରିବାରରେ ଅସନ୍ତୁଷ୍ଟ ଶୃଙ୍ଖଳା ବିଶୃଙ୍ଖଳା ସୃଷ୍ଟି ହେଉଛି, ଯାହାଦ୍ୱାରା ପରିବାର ଗୁଡ଼ାକ ଭାଙ୍ଗି ଯାଉଛି। ଆଚ୍ଛା, ଆପଣଙ୍କୁ ଲାଗୁଛି ମଦ ଗୋଟେ ବଡ଼ ସମସ୍ୟା ଏବଂ ସବୁଯାକ ରାଜନୈତିକ ଦଳ ୟା ପ୍ରତି କାମ କରିବା ଦରକାର? ମଦ ଗୋଟେ ବଡ଼ ସମସ୍ୟା ଯେହେତୁ ଆମର ନାରୀମାନଙ୍କ ପ୍ରତି ଏଇଟା ସମାଜରେ ଚାଲିଛି, ଯେହେତୁ ଆମେ ନାରୀମାନେ ସଚେତନ ହେବା, ସଚେତନ ହୋଇ ନାରୀମାନେ ଏକଜୁଟ କରି ମଦ ବିରୋଧୀ ଆନ୍ଦୋଳନକୁ ଆମେ ଚାଲୁ ରଖିବା। ଠିକ ଅଛି, ଠିକ ଅଛି। ଏଇଠି ଏଇଠି ନୟାଗଡ଼ରେ ବିଶେଷ ଭାବରେ ଆପଣ ମୁଦ୍ଦା କ'ଣ ଦେଖୁଛନ୍ତି, ଯେଉଁଟା ସମସ୍ୟା ସମାଧାନ ହୋଇପାରି ନାହିଁ, ଆପଣ ଆସିଲେ କ'ଣ କରିବେ ଏକ୍ସଟ୍ରା? ଶୁଣନ୍ତୁ, ନୟାଗଡ଼ରେ ଆପଣ ଚାଲନ୍ତୁ, ମହାନଦୀ ପାଣି ଆପଣ ଭଲରେ ପାଇପାରିବେନି, ମୁଁ ଖଣ୍ଡପଡ଼ା କଥା କହୁଛି, ଆପଣ ଚାଲନ୍ତୁ, ଆଜି ନିର୍ବାଚନ ଆପଣ ବୁଲନ୍ତୁ, କ୍ୟାମେରା ଧରିକିରି ବୁଲନ୍ତୁ, ପ୍ରତି ଛକରେ ପିଲାମାନେ, ଯେଉଁ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଉଛି, ସେମାନେ କାଲି କେବଳ ମଦ ପିଉଛନ୍ତି, ଶୁଦ୍ଧ ପାଣି ମିଳିବନି। କିନ୍ତୁ ନୟାଗଡ଼ ଜିଲ୍ଲାରେ କଂଗ୍ରେସର ଆଭିମୁଖ୍ୟ କ'ଣ ତାହେଲେ ମଦକୁ ନେଇକିରି? ମଦକୁ ନେଇକିରି ଆମେ ଆମେ ନିଜେ ସଚେତନ ହେବା, ଆମ ପିଲାମାନଙ୍କୁ ସଚେତନ କରିବା, ସରକାରଙ୍କୁ ବିରୋଧ କରିବା। ମୁଁ ବି ଗୋଟେ ମା, ମୁଁ ବି ଚାହୁଁଛି, ମୁଁ କହୁନି ଦଳଗତ, ସେ ଯେଉଁ ଭଉଣୀ କହିଲେ ମୁଁ ତାଙ୍କୁ ସମର୍ଥନ କରୁଛି, ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ଗୋଟେ ସରକାରକୁ ଅନ୍ଧଭାବରେ ସମର୍ଥନ ନ କରିକିରି ସମସ୍ତେ ସଚେତନ ହେବା ଯେ ଏଇ ଯେଉଁ ମଦ ବିରୋଧୀ ଆନ୍ଦୋଳନ, ମୁଁ ବି ମଦ ପାଇଁ ସବୁବେଳେ ଖଣ୍ଡପଡ଼ାରେ କୁହେ, ମଦ ଦୋକାନ ଆଗରେ ବସେ, ମୁଁ କରେ, ମୁଁ ଆଜି ବି କହୁଛି ଯେ ମହାନଦୀ ପାଣି ମିଳିବନି, କିନ୍ତୁ ନୟାଗଡ଼ ଜିଲ୍ଲାରେ ମଦ ପ୍ରଚୁର ମିଳିବ, ପ୍ରଚୁର ମଦ ମିଳିବ। ତାର ଗୋଟେ କାରଣ ଏଇଟା ଥାଇପାରେ ଯେ ଦର୍ଶବନ୍ଧୁ ଗୋଟେ ତଥ୍ୟ ଦେବା ପାଇଁ ଚାହିଁବି, ଅବକାରୀରୁ ରାଜସ୍ୱ ଆୟ ବେଶ ସରକାରଙ୍କର ବଢ଼ିଛି, 2000 ରୁ 2001 ଭିତରେ ଅବକାରୀରୁ ଆୟ ଥିଲା 135 କୋଟି, କିନ୍ତୁ ଏବେ ଆସି ଦେଖନ୍ତୁ ପହଞ୍ଚିଲାଣି 3800 କୋଟିରେ। ରାଜସ୍ୱ ପାଇଁ ମଦ ଉପରେ ରୋକ ଲାଗି ପାରୁନାହିଁ କି? ମଦ ପାଇଁ, ମଦଟା ତ ଆମ ସମସ୍ତଙ୍କର ଦଳଗତ ନିର୍ବିଶେଷରେ ବନ୍ଦ କରିବା ସମସ୍ତଙ୍କର ଉଦ୍ଦେଶ୍ୟ। କାହିଁକି ତ ଆପଣଙ୍କର ନିର୍ବାଚନୀ ପ୍ରତିଶ୍ରୁତିରେ କିଛି କ'ଣ ଦେଲେନି, ଇସ୍ତାହାରରେ କାହିଁ ଆସିଲାନି, ଯଦି ଉଦ୍ଦେଶ୍ୟ ଥିଲା ପୂରଣ କାହିଁ କଲେନି, ଆନ୍ତରିକତାର ଅଭାବ ଥିଲା? ନାଇଁ, ସେମିତି ତ ଆମେ ମ୍ୟାଡ଼ାମ୍ ସିନା କହିଲେ ଯେ ନୟାଗଡ଼ରେ ମଦ ପ୍ରଚୁର ବୋଲି, କିନ୍ତୁ ଆମେ ସେଇଟାକୁ କେବେ ଇଏ କରୁନୁ, ଆମେ କଦାପି ସେଇଟାକୁ ଗ୍ରହଣ କରୁନୁ, ମଦ ପ୍ରଚୁର ବୋଲି ଯେଉଁ ଇଏ ବର୍ତ୍ତମାନ ଆମେ ତ ଯଦି ମଦ ପ୍ରଚୁର ହୋଇଥାନ୍ତା ତାହେଲେ ଆମେ ନାରୀମାନେ ରାତିରେ ଏମିତି ନିର୍ଭୟରେ ଆସିକି ଏ ଗୋଟେ ମଞ୍ଚ ଉପରେ ଠିଆ ହେଇପାରନ୍ତୁ, ଆମେ ତ ପୁଣି ଘରୁ ଏକୁଟିଆ ଆସିଛୁ ନା, ନିର୍ଭୟ ଯଦି ପ୍ରକୃତରେ ରାତିରେ ଆପଣ ଘର ଲୋକଙ୍କୁ ଛାଡ଼ିଦେବେ, ଆପଣଙ୍କର ଝିଅ ହଉ, ଆପଣଙ୍କର ଭଉଣୀ ହଉ, ସମ୍ପର୍କୀୟ ହଉ, ଆପଣ ରାତି 12ଟାରେ ବାହାରେ ଛାଡ଼ିଦେବେ? ଆଜ୍ଞା, ସାରା ଦେଶରେ ଏଇଟା ପସିବଲ ନୁହେଁ, ନୟାଗଡ଼ରେ ପସିବଲ ହେଇଗଲା, ଆମେ ଆସିଛୁ, ଏବେ ଏତେ ନାରୀ ମଧ୍ୟ ଆସିଛନ୍ତି, ସେମାନେ ପୁଣି ତ ଘରର ଝିଅମାନେ ନା, ସେମାନେ କେମିତି ରାତି 12ଟାରେ ଚାଲି ଆସିବେ? ଆସିଛୁ ତ ନା। ଆଚ୍ଛା, ଏଇଠି ମହିଳା ସୁରକ୍ଷିତ କି? ସଂଯୁକ୍ତା ମ୍ୟାଡ଼ାମ କ'ଣ କହିବେ, ରାତି 12ଟାରେ ଘରୁ ବାହାରିବା ସୁରକ୍ଷିତ? ଦୁନିଆ ସାରା, ଓଡ଼ିଶା ସାରା, ଦେଶ ସାରା ଏଇ ଜିନିଷ ହେଉଛି? ନାଇଁ ନାଇଁ, ଏଠି ନାରୀମାନେ ରାତି 12ଟାରେ ସୁରକ୍ଷିତ ନୁହନ୍ତି, ଏଇଟା ଗୋଟେ ପ୍ରମୁଖ ଇଏ ଯେ ରାତି 12ଟାରେ ଯଦି ମହିଳାମାନେ ବାହାରକୁ ବାହାରିବେ ତାହେଲେ ଆମ ଟୋଟାଲି ରାଜ୍ୟ ଆଉ ଦେଶ ସ୍ୱାଧୀନ ହୋଇଯିବ ବୋଲି ଆମେ ଭାବିବା। କିନ୍ତୁ ମେନ୍ ହେଉଛି ଗୋଟେ ଇଏ ଯେ ଆମେ ନିଜକୁ ନିଜେ ସଚେତନ ହେବା। ମ୍ୟାଡ଼ାମ, ଆପଣ ସରକାର ଯଦି ଆସିଲା ବର୍ତ୍ତମାନ କ୍ଷମତାକୁ, ଆପଣ କ'ଣ କରିବେ ନୟାଗଡ଼ ବାସିନ୍ଦାଙ୍କ ପାଇଁ? କ'ଣ ପ୍ରମୁଖ 3ଟି ସମସ୍ୟା ଅଛି, କେମିତି ସମାଧାନ କରିବେ ଉତ୍ତର ରଖନ୍ତୁ। କଂଗ୍ରେସ ଯଦି ସରକାରକୁ ଆସେ, ମୁଁ ପ୍ରଥମ ସମସ୍ୟା କହିବି, ଯେଉଁ କଂଗ୍ରେସ ସମୟରେ ଏଠି ଚିନି କାରଖାନା ହୋଇଥିଲା, ମୁଁ ପ୍ରଥମେ ପ୍ରତିଶ୍ରୁତି ଦେବି ଯେ ଯଦି ନୟାଗଡ଼କୁ ଆସିବ, କଂଗ୍ରେସ ସରକାର ଆସିବ, ଏଇ କଂଗ୍ରେସ ସରକାର ସେ ଚିନି କାରଖାନା କରିଥିଲା, ସେଇଟା ଏଇ ଯେଉଁ BJD ଆଉ BJP ମିଶିକରି ତାକୁ ବିକ୍ରି କରିଦେଲେ, ଟେକିଦେଲେ, ଏଇଠି ନୟାଗଡ଼ବାସୀ ଛୁଆମାନେ ଏଇଠି ରୋଜଗାର କରୁଥିଲେ, ଏଇଠି ରହୁଥିଲେ, ଏବେ ସୁଗାର ଫ୍ୟାକ୍ଟ୍ରିର ପିଲାମାନେ ଭୁବନେଶ୍ୱରରେ ଯାଇକରି ମୁଢ଼ି ବିକୁଛନ୍ତି, ପିଅନ କାମ କରୁଛନ୍ତି। ତେଣୁ ମୁଁ କଂଗ୍ରେସ ଦଳ ତରଫରୁ ଏତିକି ପ୍ରତିଶ୍ରୁତି ଦେବି ଯେ କଂଗ୍ରେସ ସରକାର ଆସିଲେ ଆମେ ନିଜେ ଯାଇକରି ଯେ ଗହଣା ଭିତରେ ନିମ କାଠିଟିଏ
ସରକାର ବିଜେଡ଼ି ସରକାର 19 ବର୍ଷ ଆସିଲାଣି, ଅରୁଣ ବାବୁ ବହୁତ ବଢ଼ିଆ କାମ କରୁଛନ୍ତି ନୟାଗଡ଼ରେ ନିଯୁକ୍ତି ପାଇଁ, ପିଲାମାନଙ୍କର ନିଯୁକ୍ତି ପାଇଁ, ଝିଅମାନେ ହେଉ ପୁଅମାନେ ହୁଅନ୍ତୁ ଯେଉଁମାନଙ୍କର ଭବିଷ୍ୟତ ନୟାଗଡ଼ରେ ଗଢ଼ି ହେବା କଥା, ଅରୁଣ ବାବୁ ତାଙ୍କ ଛାତିରେ ହାତ ରଖି କୁହନ୍ତୁ ମୁଁ ଗୋଟିଏ ଅନୁଷ୍ଠାନ କରିଛି ମୋ ନୟାଗଡ଼ ଜିଲ୍ଲାର 100ଟି ପିଲା ନିଯୁକ୍ତି ପାଇବେ, ଅରୁଣ ବାବୁ ଏଇଟା କୁହନ୍ତୁ ଅଭିଯୋଗ ଆଣିଲେ କ'ଣ ଉତ୍ତର ରଖିବେ ମ୍ୟାଡ଼ାମ୍? ଦେଖନ୍ତୁ ଆମର ନୟାଗଡ଼ ଜିଲ୍ଲାରେ ଆମର ପ୍ରିୟ ବିଧାୟକ ଅରୁଣ ସାହୁ ଗଭର୍ଣ୍ଣମେଣ୍ଟ ପାଖରେ ଫାଇଟ୍ କରିକି ଆମର ନୟାଗଡ଼ ଜିଲ୍ଲାରେ ଆମର ଲାଠିପଡ଼ାଠାରେ ମଡ଼େଲ ଡିଗ୍ରୀ କଲେଜ କରିଛନ୍ତି ଏବଂ ନୋତରଠାରେ ମଡ଼େଲ ସ୍କୁଲ ମଧ୍ୟ ଖୋଲା ହୋଇଛି। ଆମର ଏଠି ଓଡ଼ଗାଁରେ ଗୋଟିଏ ଡିପ୍ଲୋମା କଲେଜ ମଧ୍ୟ ଖୋଲା ହୋଇଛି, ସେଠି ମଧ୍ୟ ଆମର ବହୁତ ଏଠି ଆପଣ ସରକାରରେ ରହିଲେ ଏବଂ ନୟାଗଡ଼ଟା ଗୋଟେ ମାନେ ଆଜ୍ଞା ଆଜ୍ଞା ବିଜେଡି ବିଧାୟକ ବି ଅଛନ୍ତି, ଯଦି ସରକାରକୁ ଆସନ୍ତି କ'ଣ ତିନିଟା ସମସ୍ୟା ଅଛି ଯେଉଁଟା ବର୍ତ୍ତମାନ ପର୍ଯ୍ୟନ୍ତ ସମାଧାନ ହେଇନି, ଆଉ କ'ଣ କରିବେ ଆପଣ ସଂକ୍ଷେପରେ? ହଁ, ଆମର ପ୍ରିୟ ବିଧାୟକ ବର୍ତ୍ତମାନ ନୟାଗଡ଼ରେ ମେନ୍ ସମସ୍ୟା ଯେଉଁଟାକି ଆମର କୋଡ଼ ଅଫ୍ କଣ୍ଡକ୍ଟ ଲାଗିଲା ପୂର୍ବରୁ, ଜଷ୍ଟ 2 ଘଣ୍ଟା ପୂର୍ବରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହାନଦୀରୁ କିଭଳି ଭାବରେ ପାଣି ଆସିଲେ ଆମର ନୟାଗଡ଼ ଏବଂ ଖଣ୍ଡପଡ଼ାର ପ୍ରତ୍ୟେକ ବ୍ଲକର ପ୍ରତ୍ୟେକ ପଞ୍ଚାୟତ ପ୍ରତ୍ୟେକ ଗାଁକୁ ପାଣି ଯାଇପାରିବ, ଯାହାକି ମହାନଦୀରୁ ପାଣି ଆସିବ, ପାଣି ସମସ୍ୟା ଦୂର କରିବେ। ଆଉ କ'ଣ 67 କୋଟି ଟଙ୍କା ସାଙ୍କ୍ସନ୍ ହୋଇଛି, ସେ ପାଣି ସମସ୍ୟା ଦୂର ହେବ। ମହିଳାଙ୍କ ପାଇଁ କ'ଣ କରିବେ? ମହିଳାଙ୍କ ପାଇଁ ତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସମସ୍ତ ପ୍ରକାର ଯୋଜନା ଆଜି କରିଦେଇଛନ୍ତି, ଏବଂ ତା ସହିତ ଇଏ କରିଛନ୍ତି ଯେ ଗୋଟିଏ ଗରିବ ଘରର ମହିଳାଟିଏ ଯଦି ବାହାଘର ହେଉଛି ତାହେଲେ ତାକୁ 25,000 ଟଙ୍କା ସାହାଯ୍ୟ କରାଯାଇପାରିବ, ଏବଂ ଏବେ ଇଏ କରିଛନ୍ତି ଏବେ ମଧ୍ୟ ଯୋଜନା କରିଛନ୍ତି ଯେ ଗୋଟିଏ ଝିଅଟିଏ KG ଆରମ୍ଭ କରି ପ୍ରଥମରୁ ଆରମ୍ଭ କରିକି ସେ PG ପର୍ଯ୍ୟନ୍ତ ବା ଡାକ୍ତରୀ ପଢ଼ୁ କା ଇଞ୍ଜିନିୟର ପଢ଼ୁ ଯାହା କିଛି ପଢ଼ିବ ସବୁ ମାଗଣାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ନିହାତି ନିହାତି ନିହାତି, ତେବେ ଇଏ ତ ପ୍ରତିଶ୍ରୁତି ଥିଲା କଂଗ୍ରେସର ଏବଂ BJDର, ସେମାନେ ସ୍ୱପ୍ନ ଦେଖେଇଲେ ଏବଂ BJP ବି ଏଥିରେ ପଛରେ ନାହିଁ, ଆଜି ଅତିଥି ନାହାନ୍ତି କିନ୍ତୁ ସେମାନେ ବି ଅନେକ ଗୁଡ଼ାଏ ପୁଳା ପୁଳା ପ୍ରତିଶ୍ରୁତି ଦେଇଛନ୍ତି, ତେବେ ଆପଣ କ'ଣ ଅପିଲ୍ କରିବେ ଶେଷରେ ସଂଯୁକ୍ତା ମ୍ୟାଡ଼ାମ୍ ଲୋକଙ୍କୁ ଯେ ସେମାନେ କାହିଁକି ଯିବେ, ଭୋଟ୍ କାହିଁକି ଦେବେ, ଏବଂ କେମିତିଆ ପ୍ରାର୍ଥୀ ନୟାଗଡ଼ରେ ଦରକାର ବୋଲି ଆପଣଙ୍କର ମତ ଆସିବ, ଶେଷ ଉତ୍ତର? ଭୋଟର୍ମାନେ ନିଜେ ସଚେତନ ହେବା ଦରକାର, ଏବଂ ଯିଏ ସେମାନଙ୍କ ପାଇଁ କାମ କରିବ ସେ ଭାବୁଛନ୍ତି ସେମାନେ ହିଁ ସେଇମାନଙ୍କୁ ଭୋଟ୍ ଦେବା ଦରକାର। ଆଉ ଆଜିକାଲି ଲୋକମାନେ ବହୁତ ସଚେତନ, ସେମାନେ ନିଶ୍ଚିତ ଭାବରେ ଭଲ ପ୍ରାର୍ଥୀ ଦେଖିକି ଭୋଟ୍ ଦେବେ, ମୋର ଏତିକି। ତେବେ ଦର୍ଶକ ବନ୍ଧୁ, ଇଏ ତ ମୁଁ ନୂଆ ଥର ପାଇଁ ନୟାଗଡ଼ ଆସିଛି ଏବଂ ଏତେ ସମସ୍ୟା ଜାଣିନାହିଁ, ଯେତିକି ପଚାରିକି ବୁଝିଛି, କିନ୍ତୁ ମୋଠାରୁ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ସେମାନଙ୍କର ଅଛି ଯେଉଁମାନେ ଆଜି ମୋ ସହିତ ଦର୍ଶକ ଅଛନ୍ତି, ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ଏଠି କ'ଣ ସମସ୍ୟା ରହିଛି ଏବଂ କିଭଳି ସମାଧାନ ହେବ ଏବଂ କେମିତିଆ ପ୍ରାର୍ଥୀ ତାଙ୍କୁ ଦରକାର, ତାହା ତାଙ୍କ ଉପରେ ଛାଡ଼ିଦେବା ବି ଭଲ, କାରଣ ସେମାନେ ବେଶ୍ ସଚେତନ ଅଛନ୍ତି, ସେମାନେ ଜାଣିଛନ୍ତି କେମିତିଆ ନେତା ତାଙ୍କୁ ଦରକାର, ଯୁବ ହେଉ ବା ଅଭିଜ୍ଞ। ତେବେ ଆଜି ତ ସମୟ ଶେଷ ହୋଇଛି, ଆମର ମହିଳା ରଥକୁ ଏଇଠି ରଖୁଛୁ, ନମସ୍କାର।